ଗୋଟିଏ ସମୟର କଥା। ଉଦୟପୁର ନାମରେ ଗ୍ରାମଟିଏ ଥିଲା। ସେହି ଗ୍ରାମରେ ସବିତା ନାମକ ଏକ ସ୍ତ୍ରୀ ଲୋକଟିଏ ରହୁଥିଲା। ସେ ଅତ୍ୟନ୍ତ ଗରିବ ଥିଲା। କୌଣସି କାରଣରୁ 2 ବର୍ଷ ତଳେ ତା ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା। ତାର ପୁଅଟିଏ ମଧ୍ୟ ଥିଲା, ରାଜେଶ। ସେ ବହୁତ ଭଲ ପାଠ ପଢ଼ୁଥିଲା। ତା ମା ପଇସା ରୋଜଗାର କରିବା ପାଇଁ ଅନ୍ୟ ଲୋକଙ୍କ ଘରେ କାମ କରୁଥିଲା। ହେଲେ ତା ପୁଅ ରାଜେଶକୁ ତା ମାଆର ଅନ୍ୟ ଲୋକଙ୍କ ଘରେ କାମ କରିବା ବିଲକୁଲ ବି ପସନ୍ଦ କରୁନଥିଲା। ପୁଅ ପଚାରିଲା, ମା, ତୁ ଅନ୍ୟ ଲୋକଙ୍କ ଘରକୁ କାହିଁ କାମ କରିବା ପାଇଁ ଯାଉଛୁ? ମା କହିଲା, ପୁଅରେ, ମୁଁ ଯଦି କାମ କରିବିନି ତ ଆମ ଘରକୁ ପଇସା କେମିତି ଆସିବ ଓ ଆମ ଘର ଚଳିବ କେମିତି? ମା, ମୁଁ ବାହାରକୁ କାମ କରିବା ପାଇଁ ଯିବି ଓ କାମ କରିକି ମୋ ଘରକୁ ପଇସା ଆଣିବି। ଆମେ ସେଇ ପଇସାରେ ଚଳିବା। ମା କହିଲା, ନାରେ ଧନ, ଇଏ ତୋର ପଢ଼ିବା ସମୟ, କାମ କରିବାର ନୁହେଁ। ମା ମନେ ମନେ ସବୁବେଳେ ଭାବୁଥାଏ କି ତା ପୁଅ ଭଲ ପାଠଶାଠ ପଢ଼ିକି ଭଲ ମଣିଷଟିଏ ହେବ ଓ ଭଲ ଚାକିରିଟିଏ କରିବ ବୋଲି। ସବିତା ଯେତେବେଳେ କାମକୁ ଯାଏ ତା ସହିତ ତା ପୁଅକୁ ମଧ୍ୟ ନେଇକି ଯାଏ ଓ ସେଠାରେ ସେ ବସି ପାଠ ପଢ଼ୁଥାଏ। ସବିତା କାହା ଘରେ ବାସନ ସଫା କରେ ତ କାହା ଘରେ ଖାଇବା ମଧ୍ୟ ତିଆରି କରେ। ଏମିତିରେ କିଛି ଦିନ ବିତିଗଲା। ସବିତା ଘର ସାମ୍ନାରେ ଗୋଟିଏ ଠେଲା ଗାଡ଼ି ଲଗାଇଲା। ସେ ପ୍ରତ୍ୟେକ ଦିନ 10 କିଲୋର ଅଟା ଦଳିକି ରୁଟି ପ୍ରସ୍ତୁତ କଲା ଓ ସାଥିରେ 2 ପ୍ରକାରର ତରକାରୀ ମଧ୍ୟ ପ୍ରସ୍ତୁତ କରିଲା। ଏଥିପାଇଁ ତାକୁ ଭୋର 3ଟା ରାତିରୁ ଉଠିବାକୁ ପଡ଼ୁଥିଲା। ରାଜେଶ ମଧ୍ୟ ଭୋରରୁ ଉଠି ତା ମାଆକୁ କାମରେ ସାହାଯ୍ୟ କରୁଥିଲା। ଅଚାନକ ଦିନେ ପୋଲିସବାଲା ଆସିଲା ଓ ସବିତାକୁ କହିଲା, ଏଠାରେ କାହିଁ ଠେଲା ଲଗାଇଛ? ଠେଲା ଲଗାଇବା ପାଇଁ ପରମିଶନ ନେବାକୁ ପଡ଼େ। ତମେ ନେଇଛ? ସବିତା କହିଲା, ସାର୍, ମୁଁ ତ ମୋ ଘର ସାମ୍ନାରେ ଠେଲା ଲଗାଇଛି। ପରମିଶନ କାହାଠାରୁ ଆଣିବି? ପୋଲିସ କହିଲେ, ନା ନା, ଘର ସାମ୍ନାରେ ନାହିଁ। ତମେ ତ ରାସ୍ତା କଡ଼ରେ ଲଗାଇଛ। ପରମିଶନ ଦରକାର, ନାଇଁ ତ ଠେଲା ଉଠାଇବାକୁ ପଡ଼ିବ। ଏହା କହି ପୋଲିସ ସେଠାରୁ ଚାଲିଗଲା। ସବିତା କାହାରି କଥା ଖାତିର ନ କରି ସବୁଦିନ ପରି କାମ କରିବାରେ ଲାଗିଲା। ଧୀରେ ଧୀରେ ତାର ବ୍ୟବସାୟ ବଢ଼ିଲା। ସେ ଭଲ 2 ପଇସା ରୋଜଗାର କରିପାରିଲା। ସେ ରାଜେଶକୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରିଲା, କାରଣ ସେ ଭଲ ଶିକ୍ଷା ପ୍ରାପ୍ତି କରିପାରିବ ବୋଲି। କିଛି ବଦମାସ ଗାଁ ଲୋକମାନେ ସବିତା ଓ ତା ପୁଅ ଉପରେ ହସିକି ମଜାକ ଉଡ଼ାଉଥିଲେ। ରାଜେଶ ପାଠପଢ଼ାରେ କଠିନ ପରିଶ୍ରମ କରୁଥିଲା। ସେ ଭଲ ନମ୍ବରରେ ଉତ୍ତୀର୍ଣ୍ଣ କରିଥିବାରୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରାଜେଶ ଉପରେ ବହୁତ ହିଁ ପ୍ରସନ୍ନ ଥିଲେ। ପ୍ରିନ୍ସିପାଲ ସାର୍ କହିଲେ, ସାବାସ୍ ରାଜେଶ, ଏମିତି ହିଁ ସବୁବେଳେ ଭଲ ନମ୍ବରରେ ପାସ୍ କରୁଥାଅ, କାରଣ ତୁମ ମା ତୁମ ପାଇଁ କେତେ ଯେ କଠିନ ପରିଶ୍ରମ କରୁଛନ୍ତି, ଦିନ ରାତି ଏକ କରିକି। ଧୀରେ ଧୀରେ ସମୟ ବିତିବାରେ ଲାଗିଲା ଓ ରାଜେଶ ବଡ଼ ହେବାରେ ଲାଗିଲା। ସ୍କୁଲରେ ଭଲ ନମ୍ବରରେ ପାସ୍ କରିଥିବାରୁ ଡକ୍ଟର ହେବା ପାଇଁ କଲେଜରେ ଆଡ଼ମିସନ୍ ନେଲା। ଡାକ୍ତରୀ ପାଠ ପଢ଼ିବା ପାଇଁ ହେଲେ ତାକୁ ସହରକୁ ଯିବାକୁ ପଡ଼ିବ। ଏହା ଶୁଣି ମା କାନ୍ଦି ପକାଇଲା ଓ କହିଲା, ଯାରେ ବାବା, ତୁ ଖୁସିରେ ଖୁସିରେ ଭଲ ପାଠ ପଢ଼ ଓ ଡକ୍ଟର ହେଇକି ତୋ ବାପାର ସ୍ୱପ୍ନ ପୂରଣ କର। ସେ ଡାକ୍ତରୀ ପାଠ ପଢ଼ିବା ପାଇଁ ସହରକୁ ଚାଲିଗଲା। କିଛି ଦିନ ପରେ ଲାପତା ପରି ତାର କୌଣସି ଖବର ମା ପାଖରେ ନଥିଲା। କିଛି ଲୋକ ସବିତାର ମଜାକ ଉଡ଼ାଉଥିଲେ ଓ କହୁଥିଲେ, ୟା ପୁଅ କୌଣସି କାମରେ ନୁହଁ, ଏବେ ସେ ସହରକୁ ଗଲା, ଆଉ କ'ଣ ଫେରିବ? ତାକୁ ତ ସହରର ପାଣି ପବନ ଲାଗିଯାଇଥିବ। ସେ ଆଉ କ'ଣ ଗାଁକୁ ଆସିବ ନା ତା ମା କଥା ବୁଝିବ? ହେଲେ ତା ମାଆର ପୁରା ବିଶ୍ୱାସ ଥିଲା କି ଦିନେ ସେ ନିଶ୍ଚୟ ଫେରିବ ବୋଲି। କିଛି ଦିନ ପରେ କୌଣସି ଏକ ଅଜଣା ରୋଗ ଗାଁ ସାରା ବ୍ୟାପିଗଲା। ଧୀରେ ଧୀରେ ସମସ୍ତେ ରୋଗରେ ପୀଡ଼ିତ ହେଲେ ଓ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି ହେଲେ। ବହୁତ ଡକ୍ଟର ଆସିଲେ ଓ ଫେରିଗଲେ। କେହି ବି ଗାଁ ଲୋକଙ୍କୁ ଠିକ୍ କରିପାରିଲେ ନାହିଁ। ସମସ୍ତେ ଚିନ୍ତାରେ ପଡ଼ିଗଲେ। ତାପରେ ଜଣେ ନର୍ସ ଆସି ସମସ୍ତଙ୍କୁ ସୂଚନା ଦେଲେ କି
ଆପଣମାନେ ଆଉ ଚିନ୍ତା କରନ୍ତୁନି, ସହରରୁ ଜଣେ ଭଲ ଡକ୍ଟର ଆସୁଛନ୍ତି, ସେ ସମସ୍ତଙ୍କୁ ଠିକ୍ କରିଦେବେ। ଏହା ଶୁଣି ଗାଁ ଲୋକମାନେ ଖୁସି ହୋଇଗଲେ। କିଛି ସମୟ ପରେ ହସ୍ପିଟାଲ ସାମ୍ନାରେ କାର୍ ଆସି ଛିଡ଼ା ହେଲା ଓ କାର୍ ଭିତରୁ ଜଣେ ଡକ୍ଟର ବାହାରିଲେ। ସ୍ୱାଗତ ପାଇଁ ଗାଁର ମୁଖିଆ ଡକ୍ଟରଙ୍କ ଗଳାରେ ହାର ପିନ୍ଧାଇଲେ। ସେ ଯେତେବେଳେ ହସ୍ପିଟାଲ ଭିତରକୁ ଆସିଲେ, ଗାଁ ଲୋକମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଉ କେହି ନୁହଁ, ରାଜେଶ ଥିଲା। ରାଜେଶ ମା'ର ପାଦ ଛୁଇଁ ପ୍ରଣାମ କଲା ଓ ତାପରେ ଯାଇ ସମସ୍ତଙ୍କ ଚେକଅପ୍ କରିଲା। କିଛି ଦିନ ଭିତରେ ଧୀରେ ଧୀରେ ସମସ୍ତେ ଠିକ୍ ହେବାରେ ଲାଗିଲେ। ରାଜେଶର ସଠିକ୍ ସମୟରେ ଆସିବା ଓ ସଠିକ୍ ଭାବରେ କାମ କରିବା ପାଇଁ ଗାଁ ଯାକର ଲୋକ ଅଜଣା ରୋଗରୁ ମୁକ୍ତି ପାଇଲେ। ସମସ୍ତେ ଧନ୍ୟବାଦ ଜଣାଇଲେ ରାଜେଶର ଭଲ କାମ ପାଇଁ। ଏସବୁ ଦେଖି ମା ନିଜକୁ ଗର୍ବ ମନେ କଲା। ଧନ୍ୟବାଦ।